ଚାଣକ୍ୟ ନୀତି। ଆଜି ଚାଣକ୍ୟ ଛାତ୍ରାବାସ ବିଷୟରେ ବା ହଷ୍ଟେଲ ବିଷୟରେ କ'ଣ କହୁଛନ୍ତି ଆଜି ଦେଖିବା। ମାଛ ତାହାର ଶିଶୁକୁ ନଜରରେ ରଖିଥାଏ, କଇଁଚ ତାହାର ଶିଶୁ ପ୍ରତି ସଜାଗ ହୋଇ ରହିଥାଏ, ପକ୍ଷୀ ତାର ଶାବକକୁ ସ୍ପର୍ଶ କରିଥାଏ, ସେହିପରି ମଣିଷ ନିଜର ସନ୍ତାନଙ୍କୁ ନଜରରେ ରଖି ସତଲୋକଙ୍କ ମେଳରେ ରଖିବା ଉଚିତ। ନିଜର ସନ୍ତାନ ପ୍ରତି ସଜାଗ ରହି ତାହାକୁ ଉତ୍ତମ ପରିବେଶରେ ସତଲୋକଙ୍କ ମେଳରେ ଲାଳନ ପାଳନ କଲେ ଶିଶୁ ବଡ଼ ହୋଇ ଭବିଷ୍ୟତରେ ଜୀବନରେ ଉନ୍ନତି କରେ। କେତେକ ପିତାମାତା କୌଣସି କାରଣରୁ ପିଲାଙ୍କୁ ବାଳୁତ କାଳରୁ ଶିକ୍ଷା ପାଇଁ ଛାତ୍ରାବାସକୁ ବା ହଷ୍ଟେଲକୁ ପଠାଇ ଦିଅନ୍ତି। ତାଙ୍କର ଚିନ୍ତା କରିବା ଉଚିତ ଯେ ପିତାମାତାଙ୍କ ସାନ୍ନିଧ୍ୟରୁ ବଞ୍ଚିତ ପିଲା ତାଙ୍କୁ ଭବିଷ୍ୟତରେ ଅବହେଳା କରିପାରେ। ଉପରନ୍ତୁ ଯଦି ଛାତ୍ରାବାସରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଯତ୍ନ ନେବା ପାଇଁ ଅଯୋଗ୍ୟ ହୋଇଥାନ୍ତି, ଉତ୍ତମ ପରିବେଶ ନଥାଏ, ଖାଦ୍ୟ ଯଦି ଯଥାଯୋଗ୍ୟ ଓ ଯଥାରୀତ ନ ମିଳେ, ଛାତ୍ରାବାସ ବାହାର ବା ଭିତରରେ କୌଣସି ଖରାପ ପିଲା ସାଙ୍ଗରେ ମିଶିଲେ ତାଙ୍କର ଶାରୀରିକ ଓ ମାନସିକ ଅବସ୍ଥା ଅପୂରଣୀୟ କ୍ଷତି। ସେଥିପାଇଁ ନିଜ ପିଲାଙ୍କୁ ନିଜ ନଜରରେ ରଖନ୍ତୁ, ସେମାନେ ଆଗାମୀ ଦିନର ଭବିଷ୍ୟତ।